ଖସୁଛି ପାରଦ, ବଢ଼ୁଛି ଶୀତ, ଦିଲ୍ଲୀରୁ ପଲ୍ଲୀ ଏବେ ସବୁଠି ଶୀତର ଲହର। ତେବେ ଇଏ ଶୀତର ଲହର ଆହୁରି ତିନି ଚାରି ଦିନ ଜାରି ରହିପାରେ। ତେବେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଗୋଟେ ଆସୁଛି ଯାହାର ପ୍ରଭାବରେ 22 ତାରିଖରୁ ହୁଏତ ଶୀତର ଲହର ଟିକେ କମିବ। ତେବେ ଏ ନେଇ ଅଧିକ ଆଲୋଚନା କରିବା ଆମ ସହିତ ଯଦି IMD ସାଇଣ୍ଟିଷ୍ଟ ଅଛନ୍ତି ଆର୍ କେ ଜେନାମଣି ସାର୍, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍ ସର୍ବପ୍ରଥମେ ଚ୍ୟାନେଲକୁ ସ୍ୱାଗତ କରିବି। ସାର୍ ବର୍ତ୍ତମାନ ଦିଲ୍ଲୀରେ ଯେଉଁ ଜାଡ଼ ଶୀତ ଅନୁଭୂତ ହେଉଛି କେତେ ଦିନ ଆଉ କଣ୍ଟିନ୍ୟୁ ହେବ ଦିଲ୍ଲୀ? ଆଜି ସବୁଠୁ ଏ ସିଜିନ୍ର କୋଲ୍ଡେଷ୍ଟ ଯେଉଁ କାଲି ଥିଲା ନାଇଟ୍ 3.1-3.2 ଲୋଏଷ୍ଟ ଅଛି ଏ ସିଜିନ୍ର। ଆଉ କୋଲ୍ଡ ୱେଭ୍ ଜାରି ଅଛି, ତିନି ଦିନ ହେଇଗଲା ଆଜିକି। ଆଉ ଯେଉଁ ବାକି ଯେଉଁ ରାଜସ୍ଥାନ ଯେଉଁଠି -2.5 ଥିଲା, ଚୁରୁ ହେଲା କିମ୍ବା ସିକର ହେଲା, ଇଭିନ୍ ଉଦୟପୁର ଅଲସୋ, ସୋ ସେ ବେଲ୍ଟେ ଆଉ ଅମୃତସର ଅଲସୋ ଯେଉଁ ପାରା ଶୂନରୁ ଯେଉଁ ତଳେ ଥିଲା ଟେମ୍ପରେଚର୍ ଟିକେ ବଢ଼ିଛି। କିନ୍ତୁ ଏଇ ଯେଉଁ କୋଲ୍ଡ ୱେଭ୍, ସିଭିୟର କୋଲ୍ଡ ୱେଭ୍ ପୁରା ଉତ୍ତର ଭାରତରେ ଅଛି, ଆମର ରାଜସ୍ଥାନ, ପଞ୍ଜାବ, ହରିୟାଣା, ପାହାଡ଼ରେ ତ ଅଛି ଯେଉଁ ଆମର ଅଛି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର। ତେଣୁ ଇଏ ରହିବ, ଦୁଇ ଦିନ ରହିବ, ଆଜି ନାଇଟ୍ କାଲି ନାଇଟ୍ ରହିବ। ଜାଗାରେ ସାର୍ ଦେଖାଯାଉଛି ଯେଉଁ ନଦୀର ଜଳ କୁହନ୍ତୁ ବା ଅନେକ ଜାଗାରେ ଜଳ ଯେଉଁଠୁ ଜଳ ବରଫ ବା ଜମୁଛି, ଫ୍ରୋଷ୍ଟ ଆମେ କହୁ, ଗ୍ରାଉଣ୍ଡ ଫ୍ରୋଷ୍ଟ। ତେଣୁ ଗ୍ରାଉଣ୍ଡ ଫ୍ରୋଷ୍ଟ ରହିବ ନା, କାରଣ ଟେମ୍ପରେଚର ପାର ଜିରୋ କେ ଆସପାସ ଅଛି, ସେଇ କାରଣ ଯୋଗୁଁ ଏଗୁଡ଼ା ରହିବ। କିନ୍ତୁ ଦୁଇ ଦିନ ପରେ ଇମ୍ପ୍ରୁଭ୍ ହେଉଛି, କିନ୍ତୁ ଇଏ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଇଏ ଯେଉଁ ହ୍ୱାଇଟ୍ ଆମର ଯେଉଁ ଧଳା ବାଦଲ, ଇଏ 22 ତାରିଖକୁ ଆସୁଛି। 22 ତାରିଖରେ ଇଏ ଆମର ଉତ୍ତର ପଶ୍ଚିମ ଭାରତ ଯେଉଁ ପଶ୍ଚିମ ଉତ୍ତରପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ଇଏ ଟେମ୍ପରେଚର 22 ତାରିଖକୁ ଠିକ୍ ହେଇଯିବ। କିନ୍ତୁ ଆମର ଯେଉଁ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ଇଏ ବର୍ତ୍ତମାନ ଆସିଯାଇଛି ତା'ର ଚାପରେ। ଆମର ଯେଉଁ ୱେଭ୍ ଚାଲିଛି ନା ପଶ୍ଚିମରୁ ପୂର୍ବକୁ, ସିଏ ବର୍ତ୍ତମାନ ଓଡ଼ିଶାକୁ ପୁରା ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା, ଝାରସୁଗୁଡ଼ା ଯେଉଁ 5.6 ଆଜି ହେଇଛି, ତା ସହିତ ଦାରିଙ୍ଗବାଡ଼ି ଯେଉଁ ହିଲ୍ ଷ୍ଟେସନ୍ ବି ହେଇଛି 4°, ଆଉ ବହୁତ ସାରା ବି ଡିଷ୍ଟ୍ରିକ୍ଟ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ କୋଲ୍ଡ ୱେଭ୍ ରିପୋର୍ଟ କରିଛନ୍ତି। ଇଏ ରହିବ ଏଇ ପୁଣି ମତଲବ 22 ତାରିଖ ପର୍ଯ୍ୟନ୍ତ ରହିବ ଇଏ କୋଲ୍ଡ ୱେଭ୍। ତାପରେ ଆମର ଯେଉଁ ପ୍ୟାଟର୍ନ ୱିଣ୍ଡ ଯେଉଁ ରହୁଛି ନା, ସେ ୱିଣ୍ଡ ଚେଞ୍ଜ ହେବ, ଯେଉଁ ପଶ୍ଚିମରୁ ହାୱା ଚାଲିଥିଲା ସିଏ ଆଉ ରହିବନି ଏତେ ଓଡ଼ିଶା ୟା ଝାଡ଼ଖଣ୍ଡ ଛତିଶଗଡ଼ରୁ, ବିକଜ୍ ନ୍ୟୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି। ତେଣୁ 22 ତାରିଖରୁ କୋଲ୍ଡ ୱେଭ୍ ପଳାଇବ। ସାର୍ ଓଡ଼ିଶାରେ ପାଖାପାଖି 10-15 ଜିଲ୍ଲା ରହିଛି ଯେଉଁଠି 10°C ତଳକୁ ରହିଛି, ଖାସ କରି ୱେଷ୍ଟର୍ଣ୍ଣ ଓଡ଼ିଶା କୁହନ୍ତୁ, ସାଉଥ୍ କୁହନ୍ତୁ, କୋଷ୍ଟାଲ ବେଲ୍ଟରେ ମଧ୍ୟ ସତ୍ୟ ଅନୁଭୂତ ହେଉଛି। ସାର୍ ଆଉ କେତେ ଦିନ ପରେ ଟିକେ ଶୀତରୁ କମି ହେବ, ଏବଂ ଏକ୍ସମାସ ଆଗକୁ ରହିଛି, ନୂଆ ବର୍ଷ ରହିଛି, ବର୍ଷା ସାର୍ ଦେଖୁଛନ୍ତି? ବର୍ଷା ଆକ୍ଚୁଆଲି ଏକ୍ସମାସରେ ତ ନୁହଁ, ସେ 26-27-28 ଆଡ଼କୁ ଟିକେ ବାଦଲ ହେବ, କାରଣ 28 ତାରିଖ ବେଳକୁ ବୋଧେ ହେଇପାରେ ଡ୍ରିଜିଲ୍ କାଇଁ, ଆମେ ମନିଟର କରୁଛୁ। କାରଣ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ଗୋଟେ ସେକେଣ୍ଡ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେଉଁ 25-26 ଆସୁଛି, ସେ 28-29 ଓଡ଼ିଶାରେ ଇମ୍ପାକ୍ଟ ଦେଉଛି। ତେଣୁ ହେଇପାରେ ବର୍ଷା, କିନ୍ତୁ ବର୍ତ୍ତମାନ ଯେଉଁ ଶୀତର ଯେଉଁ ଲହର, ସିଏ ବର୍ତ୍ତମାନ ରହିବ, 22 ତାରିଖ ନାଇଟ୍ ବି ରହିବ। ସାର୍ ଆମେ କହିପାରିବା 23 ତାରିଖଠୁ ଟିକେ ଚେଞ୍ଜେସ୍ ହେବ ଶୀତର? 23 ତାରିଖରୁ ଆମର ତାପମାନ ଧୀରେ ଧୀରେ ବଢ଼ିବା ଆରମ୍ଭ ହେବ, ଆଉ ତାପରେ ଯେଉଁ ୱିଣ୍ଡ ଯେଉଁ ରହିଛି, ଯେଉଁ ଲହର ରହିଛି, ସିଏ ଆଉ ରହିବନି। ଇଏ ପୁଣି ସାର୍ 28-29 ପରେ ବା January 1 ୱିକ୍ ପୁଣି ସାର୍ ବଢ଼ିପାରେ? ନାଇଁ, ଆକ୍ଚୁଆଲି ନୂଆ ସ୍ପେଲ୍ ଯେଉଁ ଅପ୍ ଟୁ ଡିସେମ୍ବର ଏଣ୍ଡ ଆମ ପାଖରେ ବର୍ତ୍ତମାନ ଯେଉଁ ଆସିଛି ଆକଳନ, ନୂଆ ସ୍ପେଲ୍ ଓଡ଼ିଶାରେ ଡିଫିକଲ୍ଟ, କାରଣ ଓଡ଼ିଶା ଆମର ଲୋକାଲ୍ ୱେଦର ବି ବହୁତ ରହୁଛି ନା, ତେଣୁ ବହୁତ ଡିଫିକଲ୍ଟ। କିନ୍ତୁ ଉତ୍ତର ପଶ୍ଚିମ ଭାରତ ଯେଉଁ ହେଲା, ଦିଲ୍ଲୀ ହେଲା, 28 ତାରିଖ ପର୍ଯ୍ୟନ୍ତ ଆଉ କୋଲ୍ଡ ୱେଭ୍ ହେବନି, 22-28। ଦିଲ୍ଲୀରେ ସାର୍ ବର୍ଷା ହେଇପାରେ 24? ଦିଲ୍ଲୀରେ ହେବ ଆମର 1 ମାସ ଆସପାସ, ଡ୍ରିଜିଲ୍ ହେଇପାରେ, ଜ୍ୟାଦା ଚାନ୍ସ ନାହିଁ ଆକ୍ଚୁଆଲି, କ୍ଲାଉଡ଼ି ୱେଦର ରହିବ 24-25, 1 ମାସ ୱିଲ୍ ବି ମତଲବ କ୍ଲାଉଡ଼ି, ବଟ୍ ଯା ଅଧିକ ରେନ୍ ହେବ 26-27 ଆକ୍ଚୁଆଲି ଦିଲ୍ଲୀରେ। ଆପଣ ଆକଳନ କରୁଛନ୍ତି, ସେଇ ଅନୁସାରେ ମଧ୍ୟ ଗାଇଡ଼ଲାଇନ୍ ଦିଆଯାଉଛି ଥଣ୍ଡାରୁ ବଞ୍ଚିବା ପାଇଁ। ସାର୍ କ'ଣ ଷ୍ଟେପ୍ ନେବା ଉଚିତ, ଖାସ କରି ଯେଉଁ ଅନୁନ୍ନତ ଏରିଆ ରହିଛି, ଖାସ କରି ଟ୍ରାଇବାଲ୍ ବେଲ୍ଟ ଆମର ରହିଛି, ସେମାନେ ସେତେ ମାତ୍ରାରେ କନସିୟସ୍ ନୁହନ୍ତି, ତ ସେମାନଙ୍କ ପାଇଁ ସାର୍ କ'ଣ ମେସେଜ୍? ନାଇଁ ଦେଖନ୍ତୁ, ଯେଉଁ ସକାଳ ଯେଉଁ ଆମର ଯେଉଁ କୋଲ୍ଡ ୱେଭ୍ଟା ସବୁଠୁ ଜ୍ୟାଦା ପିକ୍ ବା ଯେଉଁଟା କୁହନ୍ତି ସବୁଠୁ ଯେଉଁ ଇମ୍ପାକ୍ଟ କରୁଛି, ଯେଉଁ ଆମକୁ କରିଥାଏ ହେଲ୍ଥ ୱାଇଜ୍, ମର୍ଣ୍ଣିଂରେ ଆକ୍ଚୁଆଲି, ମର୍ଣ୍ଣିଂ ନାଇଟ୍ରେ ତ ଆମେ ଘରେ ରହୁଛନ୍ତି, ତେଣୁ ଘରେ ତ ସମସ୍ତେ ଜାଣିଛନ୍ତି କି ଶୀତରୁ ବଞ୍ଚିବା ପାଇଁ କଭର୍ କରିବା, ବଡ଼ିକି ଇଏ କରିବା। କିନ୍ତୁ ତା ସହିତ ଆମର ଯେଉଁ ଦିନରେ ଯେଉଁ ଆମର ଯାଉଛନ୍ତି କାମ କରିବା ପାଇଁ ଭାଇମାନେ, ସେମାନେ ସଫିସିଏଣ୍ଟ ଟିକେ କୋଲ୍ଡର ଯେଉଁ ଆମର ସ୍ୱିଟର ହେଲା, ଇଏ ହେଲା, ତାପରେ ନିଜକୁ ବେଶୀ ସମୟ କୋଲ୍ଡରେ ଏକ୍ସପୋଜ୍ କରିବା କଥା ନୁହଁ, କାରଣ କୋଲ୍ଡ ବି ମଣିଷକୁ ବିଭିନ୍ନ ପ୍ରକାର ଲିଡ୍ କରିଥାଏ ସ୍ୱାସ୍ଥ୍ୟ ରିଲେଟେଡ୍ ପ୍ରୋବ୍ଲେମ୍। ଯେହେତୁ 3-4 ଦିନ ଚାଲିବ, ତେଣୁ ଏଇଟାକୁ କିଛି ଯେଉଁ ସେଫ୍ଟି ଆସ୍ପେକ୍ଟ ଯେଉଁ ଦିଆହେଇଛି ଆମର IMD ତରଫରୁ ଦିଆହେଇଛି, ଆପଣମାନେ ବି କହୁଛନ୍ତି, ଆଉ ତା ସହିତ ଯେଉଁ ଆମର ଯେଉଁ ହିଟିଙ୍ଗ ଯେଉଁଟା ଆମର ଯେଉଁ ନିଆଁ ପାଇଁ ହେବା, ସେଇଟା ତ ବହୁତ ଜରୁରୀ ଆକ୍ଚୁଆଲି, ଠିକ୍ ଅଛି ନା। ଆଉ ଯେଉଁମାନଙ୍କର ଇଲେକ୍ଟ୍ରିକାଲ୍ ଆପ୍ଲାଏନ୍ସ ଅଛି, ହିଟର୍ ହେଲା, ତାକୁ କେୟାରଫୁଲି ୟୁଜ୍ କରିବା ଦରକାର, ଆଉ ନିଜକୁ ଥଣ୍ଡାରୁ ବଞ୍ଚାଇବା ବହୁତ ଜରୁରୀ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଆର୍ କେ ଜେନାମଣି ସାର୍ ଯିଏକି କହୁଥିଲେ ନିଜକୁ ଶୀତରୁ ରକ୍ଷା କରିବା ପାଇଁ ନିଆଁ ପୁଅନ୍ତୁ ବା ଶୀତ ବସ୍ତ୍ର ପରିଧାନ କରନ୍ତୁ, ତେବେ ନିଶ୍ଚିତ ଭାବେ ଏ ଶୀତର ଲହର ଓଡ଼ିଶାରେ ମଧ୍ୟ ତମାମ ଯେଉଁ ୱେଷ୍ଟର୍ଣ୍ଣ ଭାରତ କଥା କୁହନ୍ତୁ, ପୂର୍ବ ଭାରତ କଥା କୁହନ୍ତୁ, ଓଡ଼ିଶାରେ ମଧ୍ୟ ଏ ଶୀତର ଲହର 22 ପର୍ଯ୍ୟନ୍ତ ଜାରି ରହିବ, କିନ୍ତୁ 23 ପରେ ସାମାନ୍ୟ ଟେମ୍ପରେଚର ପରିବର୍ତ୍ତନ ହେବ ଏବଂ ବର୍ଷା ମଧ୍ୟ ହୋଇପାରେ, 25-26 କିମ୍ବା 28 ଆଡ଼କୁ ସାମାନ୍ୟ ବର୍ଷା ଓଡ଼ିଶାରେ ପରିଲକ୍ଷିତ ହୋଇପାରେ। ନଦିଲୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହିତ ଗଗନ ଅର୍ଗସ ନ୍ୟୁଜ।